ଶିବ ସେବକ ମୁନି ସଂଘ ପକ୍ଷରୁ ଧବଳେଶ୍ୱର ପୀଠରେ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ ସିଙ୍ଗିପୁରସ୍ଥିତ ଧବଳେଶ୍ୱର ପୀଠରେ ଶିବ ସେବକ ମୁନି ସଂଘ ପକ୍ଷରୁ ବାର୍ଷିକ ସମ୍ମିଳନୀ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ତାଲୁକାର ସଭାପତି ପ୍ରକାଶ ମୁନିଙ୍କ ଅଧ୍ୟକ୍ଷତାରେ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ ରୋକିବା ଏବଂ ଯୌତୁକ ନିର୍ଯାତନା ଭଳି କୁପ୍ରଥା ରୋକିବା ଦିଗରେ ପଦକ୍ଷେପ ନିଆଯାଇଛି। କୁଳ ସମାଜର ସଂସ୍କାର ଓ ସାଂଗଠନିକ ସୁଦୃଢ଼ ଉଦ୍ଦେଶ୍ୟରେ ଯୁବପିଢ଼ିଙ୍କୁ ଅଧିକା ଦାୟିତ୍ୱ ଦେବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଦାନ ଓ ମାନପତ୍ର ବଣ୍ଟନ କରାଯାଇଥିଲା। ସେଭଳି ହରିଶ୍ଚନ୍ଦ୍ର ଯୋଜନା ପାଇଁ ସହାୟତା ପାଣ୍ଠି ଗଠନ, ଜରୁରୀ ଚିକିତ୍ସା ସହାୟତା, ବିଧବା ଓ ଅସହାୟଙ୍କୁ ଆର୍ଥିକ ଅନୁଦାନ ଭଳି ଗଠନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ପ୍ରାରମ୍ଭରେ ମା ବନଦୁର୍ଗା ପୀଠରୁ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ସିଙ୍ଗିପୁର ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ସମାଜର ମାନ୍ୟଗଣ ପ୍ରତିଷ୍ଠିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୋଭାଯାତ୍ରା ଗ୍ରାମ ପରିକ୍ରମା ସାରି ଧବଳେଶ୍ୱର ପୀଠରେ ଏକତ୍ରିତ ହୋଇଥିଲେ। ମୁଁ ଶ୍ରୀ ପ୍ରକାଶ ମୁନି, ଧରାକୋଟ ତାଲୁକା ଶିବସେବକ ମୁନି ସଂଘର ସଭାପତି। ଧରାକୋଟ ତାଲୁକା ଶିବସେବକ ମୁନି ସଂଘର ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର 2 ଦିନିଆ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବର୍ଷ ଆଜି ଆମର ପଡ଼ୋଶୀ ତାଲୁକା ବଡ଼ଗଡ଼ ତାଲୁକା ସଭାପତି ତଥା ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ କୁଳ ସଦସ୍ୟମାନଙ୍କୁ ଆମକୁ ବନ୍ଧୁ କରିବା ପାଇଁ ନିମନ୍ତ୍ରଣ କରିଥିଲୁ। ସେମାନେ ଆମର ଅନୁରୋଧ କରି ଆମ ନିକଟରେ ଯୋଗ ଦେଇଛନ୍ତି। ତେଣୁ ଆମେ ଧରାକୋଟ ତାଲୁକା ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଆମ ତାଲୁକାର ଆମେ ହାରାହାରି 900 ପରିବାର। ଏ ପରିବାର ଏତିକ ଭିତରେ ଆମର ପ୍ରତ୍ୟେକ ସଦସ୍ୟ ବାର୍ଷିକ ସଭ୍ୟ ଚାନ୍ଦା ଦେଉଛନ୍ତି। ତାଙ୍କର ସେ ସଭ୍ୟ ଚାନ୍ଦାରୁ ଆମେ ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଉଛୁ। ଅସହାୟ ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଉଛୁ। ଯେତେ ସଂସ୍କାର କାର୍ଯ୍ୟରେ, ଶବ ସତ୍କାର କାର୍ଯ୍ୟ ପାଇଁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଟ୍ରିକ ପାସ୍, ପ୍ଲସ୍ ଟୁରେ ଜଏନ୍ କଲେ 1000 ଟଙ୍କା ପ୍ଲସ୍ ପ୍ରତିଭାପତ୍ର ସମ୍ମାନ କରୁଛୁ। ଆଉ ପୀଡ଼ିତ ଲୋକମାନଙ୍କୁ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଅନୁଦାନ ରାଶି ପ୍ରଦାନ କରୁଛୁ। ଏ ସଂଘ, ଧରାକୋଟ ତାଲୁକା ଶିବସେବକ ମୁନି ସଂଘ, ଗୋଟେ ପଞ୍ଜୀକୃତ ସଂଘ। ଏ ସଂଘର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ଧରାକୋଟ ତାଲୁକାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇ ଏ ସଂଘକୁ ଆମେ ଓବିସି, ଏସ୍ଇବିସି କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଇ ପାରିଥିଲୁ। ବର୍ତ୍ତମାନ ଆମ ସଂଘର ଆମର ପ୍ରାୟ 900 ପରିବାର ଭିତରେ ଆମର ଯୌତୁକ, ବିନା ଯୌତୁକରେ ସମସ୍ତ ପ୍ରକାର ବିବାହ କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ଯେତେ ଗରିବ ଝିଅମାନେ ରହୁଛନ୍ତି, ବିବାହ କରିପାରୁନାହାନ୍ତି, ତାଙ୍କୁ ଆମେ ସଂଘ ତରଫରୁ ସବୁ ସଭ୍ୟମାନେ ଚାନ୍ଦା ଆକାରରେ ଗ୍ରହଣ କରି ତାର ବିବାହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛୁ। ବାଲ୍ୟ ବିବାହ ସମ୍ପୂର୍ଣ୍ଣ ନିଷେଧ କରିସାରିଛୁ। ଆମର ବାଲ୍ୟ ବିବାହ ଆମ ସଂଘରେ ନାହିଁ। ଯୁବ ସଂଗଠନକୁ ଆହୁରି ଅଗ୍ରସର ହେବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ। ଆଉ ତାକୁ କାର୍ଯ୍ୟରେ ରୂପାନ୍ତର କରିବା ପାଇଁ ବେଳେବେଳେ ଟିକେ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ଗଠନମୂଳକ କାର୍ଯ୍ୟକ୍ରମରେ ବିଶ୍ୱାସ କରୁ ଆଉ ବାସ୍ତବତା ଉପରେ ବିଶ୍ୱାସ କରି ଆକୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ବଡ଼ଗଡ଼ ତାଲୁକା, ଧରାକୋଟ ତାଲୁକାର ପଡ଼ୋଶୀ ରାଜ୍ୟ, ସେଇ ବଡ଼ଗଡ଼ ତାଲୁକାର ବର୍ତ୍ତମାନ ସଭାପତି ଶ୍ରୀ ଲଡ଼ୁ କିଶୋର ମୁନି। ତାର ଅର୍ଥ ହେଉଛି, ଯେହେତୁ ଆମର ପଡ଼ୋଶୀ ତାଲୁକା ଧରାକୋଟ ତାଲୁକା, ସିଏ ଆମକୁ ତାଙ୍କର ଆଜି ବାର୍ଷିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲେ। ଆମେ ବଡ଼ଗଡ଼ ତାଲୁକାରୁ ଆମର ସମସ୍ତ ପୂର୍ବତନ କର୍ମକର୍ତ୍ତା ଏବଂ ନୂତନ କର୍ମକର୍ତ୍ତାଙ୍କ ସହିତ ତଥା ସମସ୍ତ କୂଳବନ୍ଧୁମାନେ ମଧ୍ୟ ଆଜି ତାଙ୍କର ସେଇ ସମ୍ମିଳନୀରେ ଯୋଗ ଦେଇଛୁ। ଆଉ ତାଙ୍କର ସେଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ସାହରା ଯେଉଁ ଆମକୁ ସ୍ୱାଗତ ଜଣାଇଲେ, ସେଥିପ୍ରତି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇଭଳିଆ ସବୁ ତାଲୁକା ପରସ୍ପର ଭିତରେ ଏମିତି ପ୍ରାୟ ସମୟରେ ଯଦି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିବେ, ତାହେଲେ ତାଲୁକାମାନଙ୍କ ଭିତରେ ଯେଉଁ ମତଭେଦ, ଯେଉଁ ବାଦ ବିବାଦ, ଯେଉଁ ମନୋମାଳିନ୍ୟ ରହିଛି, ସେସବୁ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଭାଇଚାରା, ଏକତା ଆଉ ସମନ୍ୱୟ ରହିଲେ ଆମେ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ପାରିବୁ। ଆଉ ଏକତା ହିଁ ଜିନ୍ଦାବାଦ।